ଆଚ୍ଛା ପିଲାମାନେ, ଆଜି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଏବେ ଆମେ ଉପସ୍ଥାନ ପକାଇବା, ତାପରେ ପାଠ ପଢ଼ିବା। Roll number 1। Yes, sir. Roll number 2। Yes, ma'am. ନା ନା, yes sir. Sir, sir, sorry, ଭୁଲ ହେଇଗଲା। ଆରେ, ତୁମକୁ ସାର୍ କିଏ, ମ୍ୟାଡ଼ାମ୍ କିଏ ଜାଣିପାରୁନ? Roll number 3। Present, sir. ତୁମର ପା ରୋଲ୍ ନମ୍ବର 1, 3 କ'ଣ ପାଇଁ କହିଲ? ସାର୍, ଏମାନଙ୍କର ଏମିତି ସବୁବେଳେ ଚାଲୁଛି ସାର୍। ଏମାନେ ନିଜ ସାଙ୍ଗେ ସାଙ୍ଗେ ନିଜ ସାଙ୍ଗର ପ୍ରେଜେଣ୍ଟ ପକାଇ ଦେଉଛନ୍ତି। ଆଜିଠାରୁ ଯଦି ଏମିତି ହେବ, ତୁମମାନଙ୍କୁ କ୍ଲାସ୍ରୁ ବାହାର କରିଦିଆଯିବ, ବୁଝିପାରିଲ? ହଁ ପିଲାମାନେ, ଆଉ ଗୋଟେ ଜରୁରୀ କଥା ଅଛି। ଆଗ ସପ୍ତାହରେ ପିଲାମାନଙ୍କୁ ସ୍କୁଲ ତରଫରୁ ପିକନିକ୍ ନିଆଯିବ। ନିଜ ବାପା ମାଆଙ୍କଠୁ ଅନୁମତି ମାଗିବ ଆଉ ସାଙ୍ଗରେ ପଇସା ନେଇକି ଆସିଥିବ। ଯେଉଁମାନେ ବାପା ମାଆଙ୍କଠୁ ଅନୁମତି ଆଉ ପଇସା ସାଙ୍ଗରେ ନେଇକି ନ ଆସିଥିବେ, ସେମାନେ ପିକନିକ୍ ଯାଇପାରିବେନି। ବୁଝିଲେ ପିଲାମାନେ? ସାର୍, ପିକନିକ୍? ସାର୍, ମୁଁ ପ୍ରଥମେ ଆସିବି। ଆରେ, ପିକନିକ୍ ନାଁ ଶୁଣିଲେ ଏତେ ଖୁସି? ହଁ, ତୁମର 2 ମାସର ପଇସା ବାକି ଅଛି। ଆଗ ପଇସା ଦିଅ, ତାପରେ ପିକନିକ୍ ଯିବ।